ଜଗନ୍ନାଥ ସାଙ୍ଗମାନେ, welcome back to my harvesting video। ତ ଚାଲନ୍ତୁ, ଆଜିର ହାରଭେଷ୍ଟିଂ ଭିଡ଼ିଓ ଆରମ୍ଭ କରିବା। ଫାଷ୍ଟ ମୋ କିଚେନ୍ ଗାର୍ଡ଼େନଟା ଦେଖନ୍ତୁ। ଏଇଟା ହେଉଛି ଭେଣ୍ଡି ଗଛ। ଏଇଠି ମୁଁ ଭେଣ୍ଡି ଲଗେଇଛି, 7ରୁ 8 ଗଛ ହବ। ଗୋଟେ ଗୋଟେ ହେଇଛି। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖ। ଏଇଟା ମୋ କଦଳୀ ଗଛ, ଯାହାକି ମୁଁ ଆର ବର୍ଷ ଲଗେଇଥିଲି। ଭୁବନେଶ୍ୱରରେ ଫ୍ଲାୱାର ଶୋ ହେଇଥିଲା ନା, ସେଇଠୁ ଆଣିକି ଲଗେଇଥିଲି। ଏଇ କଦଳୀ ଗଛଟା ମୋତେ 18 ଟଙ୍କା ପଡ଼ିଥିଲା। ଇଏ ସବୁ ହେଉଛି ଗୁଆଁର ଗଛ। ଏଠି ଛୋଟ ଛୋଟ ଫୁଲ ଫୁଟିଲାଣି ଆଉ ମାସେ ଭିତରେ ବୋଧେ ଫଳ ଦବ। ଦେଖ କି ଡେଙ୍ଗା ଡେଙ୍ଗା ଗୁଆଁର ଗଛ, ଲମ୍ବା ଲମ୍ବା ହେଇଯାଇଛି। ଇଏ ତ ଆପଣମାନଙ୍କୁ ଦେଖଉଛି ମୋ ଗାର୍ଡେନ ଭିତରୁ ସବୁଠୁ ଫେଭରେଟ୍ ଗଛ। ଇଏ ହେଉଛି କୁନ୍ଦୁରି ଗଛ। ଦେଖ, ଏଇଟା ମୁଁ ଏଇ ବର୍ଷ ଲଗେଇଥିଲି। ଏହାର ମଞ୍ଜି ନାହିଁ, ଏଇଟା ତା ଚେର ବା ତା ମୂଳରୁ ଲଗାଯାଏ। ସେ ମାଉସୀ ଜଣେ ମୋତେ ଦେଇଥିଲେ ସେଇ ଗଛଟି। ମୁଁ ଆର ବର୍ଷରୁ କହୁଥିଲି ନେବି ନେବି ବୋଲି। ସେ ଏବେ ଦେଖ, ଏଠି ଛୋଟ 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 କୁନ୍ଦୁରି ହେଇଛି। ଷ୍ଟାର୍ଟିଂ ହେଉଛି ନା ଫୁଲ। ଦେଖ ତା କୁନ୍ଦୁରି ଫୁଲ ଗୁଡ଼ାକ କେତେ ସୁନ୍ଦର ନା। ଏଇଠି ଛୋଟ ଛୋଟ ହେଇଛି। ତ ମେହନତ କରି ଚାଲ, ଫଳ ନିହାତି ମିଳିବ। ଏ କୁନ୍ଦୁରି ଗଛ ହିଁ ଆମକୁ ଶିଖଉଛି। ସବୁ ଲତା ଭଳିଆ ମାଡ଼ିଛି ନା। ତ ଚାଲ ଦେଖିବା ଆଜି ମୋର କେତୋଟି କୁନ୍ଦୁରୁ ବାହାରୁଛି। ଫାଷ୍ଟ ହିଁ ମୁଁ ହାରଭେଷ୍ଟିଂ କରିଛି ଆପଣଙ୍କ ସହିତ। ଏଇଟା ହେଉଛି ଫାଷ୍ଟ କୁନ୍ଦୁରୁ। ତ ଏଇଠି ଗୋଟେ ସେକେଣ୍ଡ, ଆଉ ଏସବୁ ଛୋଟ ଛୋଟ ହେଇଯିବା। ହଁ, ଏଇଠି ଗୋଟେ, ଏଇଠି ଗୋଟେ, ଏପଟ ସାଇଡ଼ରେ ଗୋଟେ। ତ ମୋତେ ଏଇଠି ପାଞ୍ଚଟି କୁନ୍ଦୁରୁ ମିଳିଛି। ଏ ପାଞ୍ଚଟି କୁନ୍ଦୁରୁ ଦେଖିକି ମୁଁ ଏତେ ଖୁସି, ମୁଁ ଆପଣଙ୍କୁ କହିପାରିବିନି। ଯେଉଁମାନେ ଗାର୍ଡ଼େନିଂ କରୁଛନ୍ତି, ସେମାନେ ଜାଣିବେ ଏଇ ପାଞ୍ଚଟି କୁନ୍ଦୁର ମୂଲ୍ୟ। ନିଜେ ହାତରେ ଲଗେଇଥିଲି ସେଇ ଗଛ, ତାପରେ ଏବେ ଫଳ ଦେଉଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତ please like, share and subscribe my YouTube channel। Insta ଦେଖୁଥିବେ, ପ୍ଲିଜ୍ ମୋତେ ଫଲୋ କରିଦେବେ।